ଠାକୁର ଆଗରୁ କେମିତି ଥିଲେ କ'ଣ ହେଲେ ସେଇଟା ଟିକେ କୁହ। ପ୍ରଥମରେ ତ ଏମିତି ଆମର ସବୁ ଜାତିର ବନ ଜଙ୍ଗଲ ଥିଲା, ସେ ଦ୍ୱାରା ସେ ଭଗବାନ ଭିତରକୁ ରହିଲା। ଆମେ ସବୁ ଜାତି ଶିକାର କରିବା ଲୋକ ସେ ହରିଣକୁ ବିନ୍ଧବା ଯୋଗୁଁ ହରିଣ ପଶିଲା ଗୁମ୍ଫାରେ। ସବର କୁତ୍ରୀମନ ଗୁମ୍ଫା ଭିତରେ ପଶିଲେ। ସବର ମୋର କୁତ୍ରୀମନ କୁଆଡ଼େ ଗଲେ ଆଜି ବୋଲି ଖୋଜିଲା କୁତ୍ରୀମାନଙ୍କୁ। ଗୋଟେ କୁକୁର ଗଲା ଘରକୁ, ଆହୁରି ଗୋଟିଏ ହେଲା ଗୋଟେ କାହିଁ ଗଲା ବୋଲି କୁକୁର ସାଙ୍ଗରେ ଆରି ଆସିଲା। ଗୁମ୍ଫା ଦେଖିଲା କୁତ୍ରୀ କୁକୁର ଗଲା, ସେଠୁ ଗଲା ନାଇଁ ମରି ଯାଇଥିବ ସେ ହରିଣ, ମୁଁ ବି ପଶିବି ଗଲା। ସବର ପଶିଲା ଭିତରକୁ ଇଆଡ଼କୁ। ବାବା ଠାକୁର ଲେଗେ ଭୋଲାନାଥ ଲେଗେ ଭୋଲାନାଥ ବସିଥିଲା ଧ୍ୟାନ ଦେଇ। ସବର କେଟଲା ମୋର ହରିଣକୁ କାହିଁକି ରଖିଛୁ ବାବା? ଗଲା କୁତ୍ରୀକୁ ହରିଣକୁ କାହିଁକି ରଖିଛୁ ଗଲା। अरे बाबू तु कहीं मारलु मार ना आजिठू मोर हरिण तू कहीं मारलु मोर हरिण मोर पाक पलाई आसला। तु आजिठू हरिण को मार ना मत काली क्षीर आनिक पूजा कर जा बोल कहला। से द्वारा से सबर बारीगला घरे दिन को आसी पूजा कर आपण मैंने शुणी पारे यही मंदिर ठाकुर कहानी मैंने चैनल को सपोर्ट करूँ जहाँद्वारा कि भल भल इनफर्मेशन आप दे पारे।